अरे कुआड़े गले समस्ते 5 मिनिट हेलाणी मु एठी ठिया ହେଇଛି କାହାରି ବି ଦେଖା ନାହିଁ କଣ କରିବା ସେମାନଙ୍କୁ। हाय साଙ୍ଗ ମୁଁ ଆସିଗଲି। ଏତେ ଲେଟ୍ କଣ ପାଇଁ ହେଲା କିରେ ଚିଲାଣ୍ଟୁ? ଆରେ ନାଇଁ ରେ ସାଙ୍ଗ ବାଟରେ ଆସୁ ଆସୁ ଲଭଲି ସହ ଟିକେ ଦେଖା ହେଲା ତ ତା ସହିତ ଟିକେ କଥା ହଉଥିଲି। ଓ ଖାଲି ତ କନ କନ ଆଉ। ତୋର ତ ସନ୍ତୁ ଖାଲି ସେଇ କଥା ଗୁଡାକ ଜଷ୍ଟ The motherfucking Eagle Double G. ହଉ ହେଲା ହେଲା ଡବ୍ଲୁ ର କାହିଁ ଦେଖା ନାହିଁ। ଆରେ ୟାର ତାକୁ ମୁଁ କହିଥିଲି ସେ ଆସେନି କି? ରହ ତାକୁ ମୁଁ କଲ୍ କରେ। କୋଉଠିରେ ଡବ୍ଲୁ ଏତେ ଲେଟ୍ କଣ ପାଇଁ ଜଲ୍ଦି ଆସୁନୁ ଆମେ ତତେ ଏଠି ୱେଟ୍ କରିଛୁ। ଡୋରେମନ୍ ପୋକେମନ୍ ମୁଁ ଆସିଗଲି। କଣ କରୁଥିଲେ କିରେ? ଏବେ ସାଙ୍ଗ ପ୍ରୀତି ସହ ଆଇସ୍କ୍ରିମ୍ ଖାଉଥିଲି। ଏବେ ନୂଆ ନୂଆ ସେଟିଂ କରିଛି ତ। ଆବେ ଶଳା ଦୁଇଟା ଯାକ ଝାଟିଆ ଆଉ। ହେରେ କିରା କହୁଛୁ ଯେ? ଆରେ ଆଜି ଆଉ ସେ ବା ଭୋଜିକୁ ଆସିବେନି କି? ଆରେ ସେମାନେ କହିଲେ ପରେ ଆସିବେ ବୋଲି। ହଉ ଛାଡ଼ ସେ କଥା। ଭୋଜିରେ କଣ କଣ ଆଇଟମ୍ କରିବା? ଭାତଟେ ହବ, ଏଇ ଡାଲିଟେ ହବ। ଆଉ ବାଇଗଣ ପୋଡ଼ା? ସେଇଟା ବି ହବ। ହଉ ତୁ ଯା ତମ ଘରୁ 3 ଟଙ୍କା ଧରିକି ଆଇବୁ। 3 ଟଙ୍କା ଧରିକି ଆଇଲେ ଦୋକାନକୁ ଯିବା ଆଉ। ଆବେ ଶଳା 3 ଟଙ୍କାର କି ଭୋଜିଟେ ହୁଏ ବେ? ଆଉ କଣ ପଇସା ତୁ ତ ଶଶୁର ଘରୁ ଆଣିବୁ?